नमस्कार जनमुख ऑनलाइन रो आपण मानक स्वागत जनाऊँगी। आज नुआखाई पश्चिम ओडिशार गणपर्व ए अवसर में संबलपुर माँ समलेश्वरी पीठरे लगी नुआ भोग आपण मानक तार लाइव दृश्य आपण को वर्तमान आम देखाऊँ नहीं जाऊँ माँ समलेश्वरी पीठ को। एठारे आज कोरोना कटकणा गेट बंद रही केवल पूजक माने एवं केतेक कर्मकर्ता मंदिर भितर रही एपरिक मीडिया सबू बंधु गेट बाहर रही आम्भे मैंने आपण मानक यार दृश्य देखा साधारण लोकों पई मंदिर दुई पाखरे मुख्य रास्तार पुलिस कड़न करी रही साधारण लोकों को छाड़ी दे ना केवल मीडिया पर्सन को गेट पर्यंत छड़ाई एवं गेट भितर वर्तमान चली माँकर नुआ भोग लगी प्रथमे माँ समलेश्वरी को नुआ भोग लगी हेला परे बाहरे पार्श्व देवादेवी मान को वर्तमान भोग अर्पण करा जाउछि। तेबे मंदिर सूत्रु आमको मिलिथिबा माँ को जो नुआ भोग लगी होथिबार एवं आरतीर दृश्य आपण मानको एठी देखाउछु। बाहर जो पार्श्व देवदेवी अच्छा सेठिकी प्रति स्थान को जाई पूजक माने भोग अर्पण करुछंती आपण माने सेही दृश्य देखि पारुछंती।
ଏହି ନୂଆ ଭୋଗ ଲାଗି ଆପଣମାନେ ଦେଖନ୍ତୁ। ଜନମୁଖ ଅନଲାଇନ୍ ପକ୍ଷରୁ ଆପଣମାନଙ୍କୁ ଏହି ଦୃଶ୍ୟ ଦେଖାଯାଉଛି। ଏଥିପାଇଁ ଜନମୁଖ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ଆମେ ଏହି ଅବସରରେ ଅନୁରୋଧ ଜଣାଉଛୁ। ଆମେ ଆପଣଙ୍କୁ ବିଭିନ୍ନ କାର୍ଯ୍ୟକ୍ରମର ଲାଇଭ୍ ଦୃଶ୍ୟ ମଧ୍ୟ ଏହିଭଳି ଦେଖାଇବୁ। ମୁଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍ରୁ। ଦେଖନ୍ତୁ, ବର୍ତ୍ତମାନ ପଶ୍ଚାତ୍ ପଟରେ ଯେଉଁ ପାର୍ଶ୍ୱ ଦେବଦେବୀ ଅଛନ୍ତି ତାଙ୍କୁ ଭୋଗ ଅର୍ପଣ କରାଯାଉଛି। ଅଳ୍ପ ସଂଖ୍ୟକ ଲୋକ ରହିଛନ୍ତି ଭିତରେ, ବିଶେଷତଃ ପୂଜକମାନେ ହିଁ ଅଛନ୍ତି ଏବଂ ବାହାର ଲୋକଙ୍କୁ ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ମନା। ମେଘୁଆ ପାଗ ରହିଛି ଆଉ ଦୂରରୁ ଆମେ ଏହି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ବାହାରେ କରୋନା କଟକଣା ପାଇଁ ଗେଟ୍ରେ ତାଲା ପଡ଼ିଛି ଏବଂ ଭିତରେ ଯଥାରୀତି ନୂଆ ଭୋଗ ଲାଗି ହେଉଛି। ନୂଆଖାଇ ଦିନ ନୂଆ ଶସ୍ୟ ମା'ଙ୍କୁ ଅର୍ପଣ କରାଯାଇଥାଏ। ପ୍ରତିବର୍ଷ ଯେଉଁ ରୀତିରେ ହୋଇଥାଏ ପୁରା ସେହି ରୀତିରେ ହେଉଛି, କିନ୍ତୁ ଏଥର ଭକ୍ତମାନେ ଅଂଶଗ୍ରହଣ କରିନାହାନ୍ତି। ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛନ୍ତି ଯେ ନୂଆ ବର୍ଷର ଏହି ନୂଆ ଭୋଗ ଅର୍ପଣ କଲୁ, ଆଗାମୀ ବର୍ଷ ପାଇଁ ଯେମିତି ଭଲ ଶସ୍ୟ ହେବ ସେହି ପ୍ରାର୍ଥନା କରୁଛନ୍ତି। ମା'ଙ୍କୁ ମୁଖ୍ୟ ଦେବୀଙ୍କୁ ଅର୍ପଣ କଲା ପରେ ବର୍ତ୍ତମାନ ବାହାରେ ପାର୍ଶ୍ୱ ଦେବାଦେବୀଙ୍କୁ ଭୋଗ ଅର୍ପଣ କରାଯାଉଛି। ଆପଣମାନେ ଏହି ଦୃଶ୍ୟ ଉପଭୋଗ କରୁଛନ୍ତି। ଜନମୁଖ ଅନଲାଇନ୍ ପକ୍ଷରୁ ଆପଣମାନଙ୍କୁ ଏହି ଦୃଶ୍ୟ ଆମେ ଦେଖାଉଛୁ। ପ୍ରାୟ 2-3 ଦିନ ପୂର୍ବରୁ ନୂଆ ଧାନ ଆସିଯାଇଥାଏ ଅନ୍ନଭୋଗ ପାଇଁ। ତାହାର ସମ୍ବାଦ ମଧ୍ୟ ଆପଣମାନଙ୍କୁ ଆମେ ପରିବେଷଣ କରିଛୁ। ତାହା ଆପଣମାନେ ଆମର ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଦେଖିପାରିବେ। ମନ୍ଦିରର ଯେଉଁ ପୁରାତନ କର୍ମକର୍ତ୍ତାମାନେ ମଧ୍ୟ ସେମାନେ ଭିତରକୁ ଯାଇ ବାହାରେ ଅଛନ୍ତି। ମନ୍ଦିର ଗେଟ୍ ବାହାରେ ମଧ୍ୟ କିଛି ପାର୍ଶ୍ୱ ଦେବାଦେବୀ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଗେଟ୍ ଖୋଲି ଭୋଗ ଅର୍ପଣ କରାଯାଉଛି। ଏହି ଅବସରରେ ମିଡ଼ିଆ ବନ୍ଧୁଗଣ ନିକଟରୁ ଭୋଗ ଅର୍ପଣର ଦୃଶ୍ୟ ଆପଣମାନଙ୍କୁ ଦେଖାଇ ପାରୁଛନ୍ତି। ପ୍ରାୟ 100 ମିଟର ଦୂରରୁ, ମନ୍ଦିର ଗେଟ୍ର 100 ମିଟର ଦୂରରୁ ଉଭୟ ପାର୍ଶ୍ୱରେ ରାସ୍ତାକୁ ବନ୍ଦ କରିଦିଆଯାଇଛି। ସେଠି ପୋଲିସ ଅଛନ୍ତି ଏବଂ କେବଳ ମିଡ଼ିଆ ମାନେ ଏପର୍ଯ୍ୟନ୍ତ ଆସିପାରିଛନ୍ତି। ସାଧାରଣ ଲୋକଙ୍କୁ ଏହି ସ୍ଥାନକୁ ମଧ୍ୟ ନିଷେଧ କରାଯାଇଛି। ଗେଟ୍ ବାହାରେ ରହି ଆପଣମାନଙ୍କୁ ଏହି ଦୃଶ୍ୟ ପ୍ରଦର୍ଶନ କରାଯାଉଛି। ଜନମୁଖ ଅନଲାଇନ୍ ପକ୍ଷରୁ ଦେଖୁଛନ୍ତି ସମଲେଶ୍ୱରୀଙ୍କ ପୀଠରେ ଆଜିର ନୂଆ ଭୋଗ ଅର୍ପଣର ଦୃଶ୍ୟ। ଆଜି ଏଇଠି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ
ଅନଲାଇନ୍ ସମ୍ବଲପୁର।